ଜୟ ଶ୍ରୀ ଜଗନ୍ନାଥ। କଥା ଓ କବିତାରେ ସ୍ୱାଗତ କରୁଛି ମୁଁ ରାକେଶ କୁମାର। ମାଙ୍କର ଆଗମନରେ କାଶତଣ୍ଡି ଆଜି ହସିଲାଣି ଖିଲି ଖିଲି ହୋଇ। ତାରି ଭିତରେ ଜୀବନଟା ଯେତେବେଳେ କଷ୍ଟ ଦିଏ, ସେତେବେଳେ ହୃଦୟରୁ ଝରିଯାଏ ଅନେକ ଲେଖା ଆଉ କବିତା। ତାରି ଭିତରେ ଅନେକ ହୃଦୟର ବେଦନା ଆଉ ବ୍ୟଥାକୁ କଲମର କାଳି ଭିତରେ ଆଙ୍କି ଦିଅନ୍ତି ଅନେକ କବି। ଆମେ ସେମିତି ଆଜି ମାଆଙ୍କର ଆଗମନ ହେଉଛି, ଜଗତ ଜନନୀ କରୁଣା ଦାୟିନୀ ସିଂହ ବାହିନୀ ମା ଦୁର୍ଗାଙ୍କର ଯେତେବେଳେ ଆଗମନ ହେଉଛି, ପୁରା କାଶତଣ୍ଡି ହସୁଛି ଆଉ ଖିଲି ଖିଲି ହୋଇ ହସୁଛି। ତାରି ଭିତରେ ଆଜି କଥା ଓ କବିତାରେ ଆଜି ଆମେ ସେଇ ବ୍ୟକ୍ତିତ୍ୱଙ୍କ ସହିତ କଥା ହେବା, କିଛି ଭଲ ପାଇବା ବାଣ୍ଟିବା ସହିତ କିଏ ସେ କାଶତଣ୍ଡି ଝିଅଟି। ନିଶ୍ଚିନ୍ତ ଆପଣଙ୍କୁ ମା ବନଲତା କ୍ରିଏସନ୍କୁ ସ୍ୱାଗତ। କଥା ଓ କବିତାରେ ଆଜି ଆଜିର ବିଷୟବସ୍ତୁ କ'ଣ ରହିଛି, ଆଗ ଟିକେ ପରିଚୟ ଦେଇଯିବା। ସୁଭାଷ ସ୍ୱାଇଁ। ଭାବନା କେମିତି ଆସିଲା ଆଉ ଏ ଲେଖା କେମିତି ଆସିଲା? ଦେଖନ୍ତୁ, ଯେତେବେଳେ ମଣିଷଟିଏ ତାର ଅନ୍ତରର କଥା ଲେଖନୀ ମୂଳରେ ପରିପ୍ରକାଶ କରେ, ଯେଉଁ କଥା କାହାକୁ କୁହାଯାଇପାରେ ନା, ସେ କଥା କାଗଜ କଲମରେ ରୂପ ଦିଏ। ଆଜି ଖିଲି ଖିଲି ହସୁଛି କାଶତଣ୍ଡି, ମାଆଙ୍କର ଆଗମନ ବି ହେଉଛି, ତାରି ଭିତରେ ଆପଣଙ୍କ କଲମରୁ ଝରି ଯାଇଛି ଗୋଟେ ସୁମଧୁର କବିତା। ଆମର ଉପସ୍ଥାପନା କରିବେ ଟିକେ ଆମ ଦର୍ଶକ ବନ୍ଧୁ ଜାଣିବେ। କାଶତଣ୍ଡି ଏକ ଝିଅ, ଗରିବ ମଧ୍ୟବିତ୍ତ ପରିବାରର ନିମ୍ନବର୍ଗର ଝିଅଟିଏ। ଯେତେବେଳେ ପୁରାଣ ବା କିମ୍ବଦନ୍ତୀ କହୁଛି, ସେ ସମୟରେ କାଶତଣ୍ଡି ନଦୀ ପାର୍ଶ୍ୱକୁ ଆସେ ବୁଲିବା ପାଇଁ। ତା ସହିତ ଗୋଟେ ରାଜା ଝିଅ ପୁଅ ସହିତ ଦେଖା ହେଇଯାଇଛି। ରାଜା ପୁଅ ମନେ ମନେ କାଶତଣ୍ଡି ନାମ୍ନୀ ଝିଅକୁ ଭଲ ପାଇ ବସିଛି। ବସିଲା ପରେ ଉଭୟ ଭିତରେ ମନ ଦିଆନିଆ। ତାପରେ ରାଜା ଏ ଖବର ଶୁଣି ସାରିଲା ପରେ ଯେ ଜଣେ ନିମ୍ନବର୍ଗର ଝିଅକୁ ମୋ ଘରକୁ ବୋହୂ କରି ଆସିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କରିଛି, ରାଜା ଏଥିରେ ଅନିଚ୍ଛା ପ୍ରକାଶ କରିଛନ୍ତି ଏବଂ ନିଜର ସୈନ୍ୟ ସାମନ୍ତକୁ ନେଇ ରାଜା ପୁଅକୁ ସେଠୁ ଫେରାଇ ଆଣିଛନ୍ତି ଏବଂ କାଶତଣ୍ଡିକୁ ସେଇଠି ରାଜାର ସୈନ୍ୟମାନେ ତାକୁ ମାରିଦେଇ ସେଇଠି ପୋତି ଦେଇଛନ୍ତି ନଦୀ ପାର୍ଶ୍ୱରେ। କାଶତଣ୍ଡିର ଆତ୍ମା ଯେତେବେଳେ ମିଳନ ମିଳନ ହେଇପାରିଲା ନାହିଁ, କାଶତଣ୍ଡି ତାର ଅତୃପ୍ତ ଆତ୍ମା ରାଜା ପୁଅକୁ ସ୍ୱପ୍ନରେ ଏଇ କଥା କହିଛି, ବର୍ଷରେ ଅନ୍ତତଃକ୍ରମେ ମୁଁ ଏଇ ଶରତ ଋତୁରେ ଆସିବି ଆଉ ତୁମକୁ ଭେଟ ହେବି। ସେଇଦିନଠାରୁ ମାଆଙ୍କ ଆଗମନ ପୂର୍ବରୁ ରାଜା ପୁଅ ସେଇ କାଶ ନଦୀ ପଠାକୁ ଆସେ ଏବଂ କାଶତଣ୍ଡି ନାମରେ ଆଜି ଯେଉଁ ଫୁଲ ଫୁଟୁଛି ସେଇ କାଶତଣ୍ଡିର ଝିଅ। ନିଶ୍ଚିନ୍ତ ବଢ଼ିଆ ଉପସ୍ଥାପନାଟା ଥିଲା। ଆମେ କବିତା ଭିତରକୁ ତ ଯିବା। ଗୋଟିଏ କଥା ଯେ ପ୍ରେମରେ କି ଶକ୍ତି ଥାଏ, ଯେ ସେତେବେଳର କିମ୍ବଦନ୍ତୀ ଯାହା କହୁଛି, ଆଉ ପ୍ରେମରେ କି ମଧୁରତା, ଆଉ ବିଚ୍ଛେଦର ଯେଉଁ ବିରହ ଯନ୍ତ୍ରଣାରେ କି ପ୍ରତିଶ୍ରୁତିର ଯେଉଁ କଠୋରତା ଥାଏ, ତାହା ଏ କିମ୍ବଦନ୍ତୀରେ ଜଣାପଡ଼ୁଛି। ଆମେ ଟିକେ ଆପଣଙ୍କ କଲମରୁ ଝରିଥିବା ସେଇ ଲେଖନୀରୁ କବିତା, ସୁମଧୁର କବିତା ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚେଷ୍ଟା କରିବେ, କାହିଁକିନା ଆପଣ ଯେତେବେଳେ ଏ ଜିନିଷ ଏଇ ଯେଉଁ କିମ୍ବଦନ୍ତୀକୁ କଲଚର୍ କରି ଯେଉଁ ଲେଖାଟିକି ଆଣିଛନ୍ତି, ହୁଏତ ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ। ଆସିବେ ବୋଲି ତ ଖିଲି ଖିଲି ହସିଲାଣି କାଶତଣ୍ଡି, ଗାଁ ମୁଣ୍ଡ ନଈପଠା ବିଲବାଡ଼ି ଗହିରୀ ପଟାରେ। ତମ ଆସିବାର ଲଗ୍ନ ଜାଣି ପ୍ରକୃତି ରାଣୀ ସଜେଇ ହେଲାଣି। ଝିପ୍ ବର୍ଷାରେ ପବନର ସ୍ପର୍ଶରେ ନଈପଠା ତୁଠରେ ଖେଳୁଅଛି ଦୋଳି କୁମୁଦ କମଳ। ଧୋବ ଫର ଫର ଓଢ଼ଣୀ ଟାଣି ହାତ ଠାରି ଡାକୁଛି ସେ ନଈପଠା କୂଳକୁ। ନା ଅଛି ବାସ୍ନା ନା ଅଛି ସୁଗନ୍ଧ, ତଥାପି ସେ ଆନମନା କରୁଛି। ଶ୍ରାବଣର ଋତୁରେ ଚୁପି ଚୁପି କଥା ହୁଏ ପବନର ସାଥିରେ। କଅଁଳିଆ ଖରାରେ ଖିଲି ଖିଲି ହସିଦିଏ। ଝିପିଝିପି ବର୍ଷାରେ ମଥାପତି ଲାଜେଇ ଯାଏ ମୁର୍ଦିତ ନୟନେ। ଶ୍ରାବଣର ମଲାଟରେ ତୁଳି ଧରି ଆଙ୍କି ବସେ ମାଆଙ୍କର ଛବି, ମାଆଙ୍କର ଛବି। ଚମତ୍କାର ଛୋଟିଆ କବିତାଟି ହେଲେ ବି ଭାରି ହୃଦୟସ୍ପର୍ଶୀ। ଆମର କଥା ଓ କବିତାରେ ଆମେ ଯେତେବେଳେ ଚିନ୍ତା କରିଥିଲୁ ମାଆଙ୍କ ଆଗମନରେ, ବରିଷ୍ଠ ସାମ୍ବାଦିକ ସୁଭାଷ ସ୍ୱାଇଁ, ଯାହାଙ୍କୁ ପ୍ରାୟ ଅଞ୍ଚଳରେ ସମସ୍ତେ ଜାଣନ୍ତି, ତାର ଭିତରେ ଆମେ ଆମର ବିଶେଷ କାର୍ଯ୍ୟକ୍ରମ ବା ବିଶେଷ କାର୍ଯ୍ୟକ୍ରମ ଭିତରେ କଥା ଓ କବିତାରେ ଆମେ ଆଜି ଖିଲି ଖିଲି ହସିଲାଣି କିଏ ସେ କାଶତଣ୍ଡି ଝିଅ କବିତାକୁ ଉପସ୍ଥାପନା କରୁଥିଲେ ଏବଂ କଥା ଓ କବିତାରେ ଅନେକ କଥା ହେଲେ ଆଉ କବିତାକୁ ଉପସ୍ଥାପନା କଲେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କାର୍ଯ୍ୟକ୍ରମକୁ କେମିତି ଆହୁରି ଶାଣିତ କରିହେବ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ଆମେ ସମ୍ମାନ ଦେଇ ଚିନ୍ତା କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ। ଶ୍ରୀ ଜଗନ୍ନାଥ।